ପୁଅ ମାନଙ୍କର ମାନେ ସେଟା କେତେ ପୁଅ ମାନେ ପଢୁନାହାନ୍ତି ଆଉ ସେ ତାଙ୍କ ଦୋଷ ସେଟା ତାଙ୍କ ପାଇଁ ଆମ ନାଁ ଖରାପ ହେଉଛି। ମୁଁ ବହୁତ ଖୁସି ଅଛି ନିହାତି ରୂପେ, ଯାହା ହେଲେ ବି ମୁଁ ଆର ଶ୍ରେୟ ନିହାତି ରୂପେ ନିଜର ପ୍ୟାରେଣ୍ଟସ୍ ଟିଚର୍ସକୁ ଦେବାକୁ ଚାହିଁବି। ବହୁତ ଖୁସି ଅଛି। ଆଜ୍ଞା, ରେଜଲ୍ଟ ବାହାରିଲା ଆଜି, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଯେ ଯେତିକି ମାର୍କ ପାଇଛନ୍ତି ସେତିକି ଖୁସି ଅଛନ୍ତି ନା? ଆଉ ଟିକେ ହେଇଥାନ୍ତା, ଯାହା ହେଲେ ଆଶା ଥିଲା, ତଥାପି ଚଳିବ। ଠିକ୍ ଅଛି, ବାହାରିଛି ମେଟ୍ରିକ୍ ରେଜଲ୍ଟ ଏବଂ ମେଟ୍ରିକ୍ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହ ରହିଛନ୍ତି। ଆମେ ଅଛୁ ଭୁବନେଶ୍ୱର ବ୍ରିଡ୍ କଲୋନୀରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ କୃତିତ୍ୱ ହୋଇଛନ୍ତି ସେମାନଙ୍କୁ ଶୁଭେଚ୍ଛା ଦେଉଛନ୍ତି ଶିକ୍ଷକ ଶିକ୍ଷୟତ୍ରୀମାନେ ଏବଂ ମିଠା ଖୁଆଇ ତାଙ୍କ ଭବିଷ୍ୟତ କାମନା କରୁଛନ୍ତି। କାହିଁକିନା ଚଳିତ ବର୍ଷ ଯଦି ଦେଖିବା ଓଡ଼ିଶାରେ 96.07% ପାସ୍ ହାର ବଢ଼ିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଅଧିକା ପାସ୍ ହାର ବଢ଼ିଛି ଏବଂ ପୁଅଙ୍କ ଅପେକ୍ଷା ଝିଅମାନେ ଏଥର ଭଲ ରେଜଲ୍ଟ କରିଛନ୍ତି। ସାର୍, ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ରଖିଛନ୍ତି, ଭଲ ମାର୍କ ମଧ୍ୟ କରୁଛନ୍ତି। ସାର୍, କେତେଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ଭଲ ରେଜଲ୍ଟ କେତେଜଣ? ମୋଟାମୋଟି ଭାବେ 124 ଜଣ ପିଲା ପରୀକ୍ଷା ଦେଇଥିଲେ, 8 ଜଣ ପିଲା A1 ହେଇଛନ୍ତି, 23 ଜଣ A2 ହେଇଛନ୍ତି। ସ୍କୁଲ ହିସାବରେ କେତେ ପରିଶ୍ରମ କରନ୍ତି ଆପଣଙ୍କର ଟିଚର୍ମାନେ? ଯେମିତି କରିବା କଥା ପରିଶ୍ରମ ଠିକ୍ ଅଛି, ତା ସହିତ ଆଶା କରୁଥିଲୁ ଆଉ ଟିକେ ଭଲ ହେବା କଥା, ଆଉ ଭାବୁଥିଲୁ 15 ଆମର A1 ହେବେ, କିନ୍ତୁ ହେଇପାରି ନାହିଁ, ଦୁଃଖର କଥା। ଆଉ ପରବର୍ତ୍ତୀ ସମୟରେ ଆମେ କେମିତି ସେଟା ଚେଷ୍ଟା କରିବୁ ଆଗକୁ ଆଉ ଟିକେ ଭଲ। ହାଏଷ୍ଟ କେତେ ପରସେଣ୍ଟ? ହାଏଷ୍ଟ ହେଇଛି ଆମର 93.67 67 ହେଇଛି, ଆଉ ତେଣୁ 8 ଜଣ ହେଇଛନ୍ତି। ତା'ପରେ ଯିଏ 94% ପାଖାପାଖି ରଖିଛନ୍ତି ସେ ଛାତ୍ରୀ ମଧ୍ୟ ଅଛନ୍ତି। ପହଞ୍ଚି ଦେବା ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଥିଲା। 94% ପାଖାପାଖି ମାର୍କ ଅଛି, କେତେ ଖୁସି ସେ ମାର୍କ? ମୁଁ ବହୁତ ଖୁସି ଅଛି ନିହାତି ରୂପେ, ଯାହା ହେଲେ ବି ମୁଁ ଆର ଶ୍ରେୟ ନିହାତି ରୂପେ ନିଜର ପ୍ୟାରେଣ୍ଟସ୍ ଟିଚର୍ସକୁ ଦେବାକୁ ଚାହିଁବି। ବହୁତ ଖୁସି ଅଛି। ଆଜ୍ଞା, ରେଜଲ୍ଟ ବାହାରିଲା ଆଜି, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଥିଲା ଯେ ଯେତିକି ମାର୍କ ପାଇଛନ୍ତି ସେତିକି ଖୁସି ଅଛନ୍ତି ନା? ଆଉ ଟିକେ ହେଇଥାନ୍ତା, ଯାହା ହେଲେ ଆଶା ଥିଲା, ତଥାପି ଚଳିବ। ଠିକ୍ ଅଛି, କେତେ ସମୟ ପରିଶ୍ରମ କରିଥିଲେ? ନିହାତି ରୂପେ ଦିନକୁ 5-6 ଘଣ୍ଟା ତ ପରିଶ୍ରମ ଦରକାର ନିହାତି ରୂପେ ପାଠପଢ଼ା। ତା'ପରେ ସ୍କୁଲ ଯେତେବେଳେ ମାସେ ବନ୍ଦ ହେଲା ପରୀକ୍ଷା ପୂର୍ବରୁ, ସେତେବେଳେ ଆହୁରି ଟିକେ ଅଧିକ ପରିଶ୍ରମ ହେଇଥିଲା, 7-8 ଘଣ୍ଟା ପରିଶ୍ରମ ହେଇଥିଲା। କଥା ହେଉଛି ରେଜଲ୍ଟ ଭଲ ଆସିଛି, ପୁଅଙ୍କ ଅପେକ୍ଷା ଝିଅ ଏଥର ଭଲ ରେଜଲ୍ଟ କରିଛନ୍ତି, ଆପଣ ମଧ୍ୟ ଜଣେ ନିହାତି ସେଇଟା କି କହିପାରିବ କି କେମିତି ପରିଶ୍ରମ କରୁଛି। ଯାହା ହେଲେ ଯଦି ବି ପୁଅମାନେ ପରିଶ୍ରମ କରିବେ ତାହେଲେ ସେ ନିହାତି ରଖିପାରିବେ, ଯେଉଁମାନେ ପରିଶ୍ରମ କରୁଛନ୍ତି ରଖୁଛନ୍ତି। ମେଟ୍ରିକ୍ ଏକ୍ଜାମ୍ ପରେ ଲାଇଫ୍ରେ ଆରମ୍ଭ ହୁଏ ପାଠପଢ଼ାକୁ ନେଇକି, ଆ ପରେ କ'ଣ ପାଠ ପଢ଼ିବେ, ଆଶା କ'ଣ ଅଛି? ଆଶା ତ ବହୁତ ଅଛି, ଯାହା ହେଲେ ବି ଭଲ ପଢ଼ିଥିବା ଭଲ ମଣିଷ ହେବା ଦରକାର, ସେଇଟା ଡିସାଇଡ଼ ହେଇନି, କିନ୍ତୁ ଦେଶ ସେବା ନିହାତି କରିବାର ଅଛି, ତ ଦେଶ ସେବାରେ ଲଗେଇବାର ଅଛି। ତାହେଲେ ପ୍ରଶାସନିକ ଅଧିକାରୀ ହେବେ? ସେଇଟା ଭାବିନି, ଦେଖାଯିବ କ'ଣ ମନରେ ଅଛି। ଆଜ୍ଞା, ନା ସେଟା ଦେଖାଯିବ ଭବିଷ୍ୟତରେ। ନିଶ୍ଚିତ ଭାବରେ ଶୁଣୁଥିଲେ ଜଣେ ଛାତ୍ରୀଙ୍କୁ, ଛାତ୍ରଙ୍କ ପାଖକୁ ଯିବା, କେତେ ମାର୍କ ଅଛି ଏବଂ ନା? 92% ଅଛି ପ୍ରଭୁ ପ୍ରସାଦ ସାର। ଠିକ୍ ଅଛି ନା ଆଉ ଟିକେ? ନାଇଁ ଠିକ୍ ଅଛି, ପରିଶ୍ରମ ଅନୁସାରେ ଫଳ ମିଳିଛି। ଆଜ୍ଞା, କେତେ ସମୟ ପରିଶ୍ରମ କରିଥିଲେ? ଦିନ ସାରା ରହୁଥିଲି, ଅଧଘଣ୍ଟେ ରେଷ୍ଟ ନେଇକି ପାଠ ତାପରେ ପଢ଼ାଉଥିଲି। ଝିଅଙ୍କ ପାଇଁ ବହୁତ କମ୍ ପାଠ ପଢ଼ନ୍ତି ଏଇଟା ସ୍କୁଲରେ କେତେ ସମୟ ଆପଣ ଗାଇଡ଼ କରାଯାଉ, କାହିଁକିନା ସ୍କୁଲରେ ଅନେକ ସବୁ ପିଲା ଭଲ ରେଜଲ୍ଟ କରୁଛନ୍ତି, ଆପଣମାନେ ମଧ୍ୟ 8 ଜଣ 90% ପ୍ଲସ୍ ମାର୍କ ରଖୁଛନ୍ତି। ଆଜ୍ଞା, ତ ଭଲ ଗାଇଡ଼ କରାଯାଉଥିଲା ଆମକୁ ନିହାତି, ଯେତେବେଳେ ସ୍କୁଲ ଆରମ୍ଭ ହୁଏ ପ୍ରାର୍ଥନା ପିରିୟଡ଼ ପରଠୁ ସବୁ ମ୍ୟାଥମେଟିକ୍ସ ଟିଚର୍, ଇଂଲିଶ ଟିଚର୍ ସମସ୍ତେ ଠିକ୍ରେ ଗାଇଡ଼ କରୁଥିଲେ ଆମକୁ, ଭଲ ହେଇପାରୁଥିଲା। ନାଇଁ ଠିକ୍ ଅଛି, ତା ସହିତ ସଫଳ ଷ୍ଟୁଡେଣ୍ଟ ହେବା ପାଇଁ ଭବିଷ୍ୟତକୁ ନେଇକି ଯେଉଁମାନେ
ଆଗକୁ ବଢ଼ି ଚାଲନ୍ତୁ ସେମାନେ କେତେ ଘଣ୍ଟା ପରିଶ୍ରମ କରିବା ଦରକାର ଏବଂ କ'ଣ କରିବା ଆବଶ୍ୟକ ଅଛି କ'ଣ ନ କରିବା ଆବଶ୍ୟକ ଯେତେ ସମୟ ପରିଶ୍ରମ କରିବା ଦରକାର ତା ସେହି ସମୟରେ ମନ ଦେଇ ପାଠ ପଢ଼ିବ ଯଦି ସେଇଟା ଆଗରେ ତୁମର ରହିବ ତୁମେ ଅଳ୍ପ ପରିଶ୍ରମ କରିକି ଯଦି ଅଧିକ ପାଠ ପଢ଼ିପାରିବ ସେତିକି ବହୁତ ଭଲ ଯେତିକି ପଢ଼ିଥିଲି ମୁଁ ସେତିକି ମୋର ରହିଛି ଆଉ ଆଶା ଟିକେ ଅଧିକ କରିଥିଲି କିନ୍ତୁ ରହିଲାନି ଆଉ ରେଜଲ୍ଟ ବାହାରିଲା ଝିଅଙ୍କ ଅପେକ୍ଷା ପୁଅମାନେ କମ୍ ରେଜଲ୍ଟ ରଖୁଛନ୍ତି କାହିଁକି ପୁଅମାନଙ୍କର ସେଇଟା କେତେ ପୁଅମାନେ ପଢ଼ୁନାହାନ୍ତି ଆଉ ସେ ତାଙ୍କ ଦୋଷ ସେଇଟା ତାଙ୍କ ପାଇଁ ଆମ ନାଁ ଖରାପ ହେଉଛି ତାପରେ ସେହି ପ୍ରତିକ୍ରିୟା ରହୁଛି କିଛି ପିଲା ପଢ଼ୁଛନ୍ତି କିଛି ପିଲା ପଢ଼ୁନାହାନ୍ତି କେତେ ପରସେଣ୍ଟ ମାର୍କ ଅଛି ଏବଂ ନା ମୋ ନାଁ ହେଉଛି ସୃଷ୍ଟି ସଙ୍ଗୀତା ସ୍ୱାଇଁ ମୋର 90% ମାର୍କ ଅଛି ଆଶା 94-95 ରହିଥିଲା କିନ୍ତୁ ହେଲାନି ପରିଶ୍ରମ ବେଶୀ କରିପାରୁନଥିଲି ମୁଁ ବାଙ୍କୁଆଳରୁ ଆସିଛି ଏଠିକି ତ ଟିକେ ଟାଇମ୍ ହେଉନଥିଲା ଆଉ ଦେହ ବି ଖରାପ ରହୁଥିଲା ସେଥିପାଇଁ ପରିଶ୍ରମ ହେଇପାରୁନଥିଲା ସେତେ ବେଶୀ ସେଇ 5-6 ଘଣ୍ଟା ମୁଁ ପରିଶ୍ରମ କରୁଥିଲି ସ୍କୁଲ ଆଉ କୋଚିଂ ଭିତରେ ପ୍ରାୟୋରିଟି କିଏ ଆପଣଙ୍କୁ ସ୍କୁଲ ଆଉ କୋଚିଂ ଭିତରେ ପ୍ରାୟୋରିଟି ତ ସମାନ ଥିଲା ଆମ ସ୍କୁଲରେ ତ କୋଚିଂ ଭଳିଆ ହିଁ ପାଠ ପଢା ହୁଏ ତଥାପି କୋଚିଂ ନେବାକୁ ପଡ଼ିଥିଲା କାରଣ ସ୍କୁଲରେ ବେଶୀ ପିଲା ଥିବାରୁ ଅଧିକ ଧ୍ୟାନ ଦେଇପାରୁନଥିଲେ କୋଚିଂରେ ସେତେ ଅଧିକ ଦେଉଥିଲେ ଆଉ ପ୍ରୋବ୍ଲେମ୍ସ ବି ବେଳେବେଳେ ତଥାପି ଆମ ସ୍କୁଲ ଟିଚରମାନେ ଆମ ପ୍ରୋବ୍ଲେମ୍ ସଲ୍ଭ କରନ୍ତି ଭବିଷ୍ୟତକୁ ନେଇକି କ'ଣ ଲକ୍ଷ୍ୟ ଅଛି ପାଠପଢ଼ା ଆରମ୍ଭ ହେଲା ମେଟ୍ରିକ ପରେ ଷ୍ଟୁଡେଣ୍ଟମାନଙ୍କ ନୂଆ କ୍ୟାରିୟର ଆଉ ଗୋଟେ ଆରମ୍ଭ ହୁଏ ଆଗକୁ କ'ଣ ଲକ୍ଷ୍ୟ ଅଛି ଆଗକୁ ତ ସେତେ ବେଶୀ ଏମିତି ମୁଁ କିଛି ଭାବିନି ତଥାପି ପ୍ଲସ୍ ଟୁ ସାଇନ୍ସ କରିକି କିଛି ଗୋଟେ ଭାବି ଆଜ୍ଞା ଯଦି ହବ ନିଟ୍ ଦବା କେତେ ପରସେଣ୍ଟ ମାର୍କ ଅଛି ଏବଂ ଶୁଭେଚ୍ଛା ସମସ୍ତଙ୍କୁ 92% ରେଜଲ୍ଟ ଯେତେବେଳେ ଦେଖିଲେ 95 ଥିଲା 92 ରହିଲା 3% ମାର୍କ କମ୍ ସେଟା ମନ ଦୁଃଖ ହେଇଥିଲା ଆଜ୍ଞା ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ ଥିଲା ଟିକେ କମ୍ ରହିଲା ତ ମନ ଦୁଃଖ ହେଲା ସେଥିପାଇଁ ପରେ ସାଇନ୍ସ ପଢ଼ିକି ନିଟ୍ ଦେବାର ଇଚ୍ଛା ଅଛି ବହୁତ କୋପରେଟ୍ କରୁଛନ୍ତି ଫିର୍ ବି ସେ ବି ଟିକେ ଅଧିକ ଏକ୍ସପେକ୍ଟ କରୁଥିଲେ 95 ରହିବ ସେ ଖୁସି ଅଛନ୍ତି କେଉଁଠି ଅବହେଳା କେଉଁଠି ରହିଲା ପଢ଼ାରେ ଅବହେଳା ରହିଲା ନା ନିଜେ ହିଷ୍ଟ୍ରି ଜିଓଗ୍ରାଫିରେ ଟିକେ କମ୍ ରହିଲା ସେଇଟା ଟିକେ ମନେ ରଖିବାରେ ଅସୁବିଧା ହେଉଥିଲା ସେଥିପାଇଁ ଆଜ୍ଞା ଅନ୍ୟ ସବଜେକ୍ଟ 6 ସବଜେକ୍ଟ ସବୁ ସବଜେକ୍ଟ ଆଜ୍ଞା ଭାବୁଛି ପଠେଇବି ମ୍ୟାଥ୍ସରେ ଟିକେ 90 ଦେଇଛନ୍ତି ଆଉ ଟିକେ ଅଧିକ ଥିଲା ତ ମେ ବି ପଠେଇବି ଭାବୁଛି ରିଚେକିଂ ଆଜ୍ଞା ଶୁଭେଚ୍ଛା ଶୁଭକାମନା ଷ୍ଟୁଡେଣ୍ଟ ହିସାବରେ ମେଟ୍ରିକ ରେଜଲ୍ଟ ଦେଇଛନ୍ତି ମେଟ୍ରିକ ପରୀକ୍ଷା ହେଇଥିଲା ରେଜଲ୍ଟ ଆଜି ବାହାରିଛି ଫଳ ବାହାରିଛି ଯେ କେତେ ଖୁସି ସେ ନାଇଁ ଆଶା ଠାରୁ ବହୁତ କମ୍ ଫଳ ଆସିଛି ମାନେ ମୋତେ ଲାଗୁଛି କାଉଣ୍ଟିଂରେ କେଉଁଠି ମିଷ୍ଟେକ୍ ଅଛି ସାଇନ୍ସ ସବୁଥିରେ 96-97 ଅଛି କିନ୍ତୁ ସାଇନ୍ସରେ 73 ହେଇଯାଇଛି ମୋତେ ଲାଗୁଛି କାଉଣ୍ଟିଂରେ କେଉଁଠି ମିଷ୍ଟେକ୍ ଅଛି ସେଇଟା ରିଚେକିଂ ପାଇଁ ପଠେଇବି ଆଉ ସବୁ ବିଷୟରେ ଭଲ ରହିଛି କିନ୍ତୁ ଆଶା ଅନୁଯାୟୀ ଫଳ ମିଳିଲାନି 95 ଏବଭ୍ ରହିଥାନ୍ତା 90% ଅଛି ମୁଁ ରିଚେକିଂ ପାଇଁ ଦେବି ବୋଲି ସିଓର ଅଛି ଆଉ ମୋର ଆଶା ବି ଅଛି ବଢ଼ିପାରେ ତ୍ରୁଟି ଅଛି ସାଇନ୍ସ ପେପର ଆଜ୍ଞା ସ୍କୁଲ ଆଉ ଟ୍ୟୁସନ୍ରେ ତ ଅଧିକ ସମୟ ଯାଉଥିଲା ତା ଛଡ଼ା ସେଲ୍ଫ ଷ୍ଟଡିଜ୍ରେ 5-6 ଘଣ୍ଟା ପରିଶ୍ରମ କରୁଥିଲି ତା'ପରେ ପରୀକ୍ଷା ପାଖାପାଖି ଆସିଲା ବେଳକୁ 7-8 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା ସ୍କୁଲ ଆଉ ଟ୍ୟୁସନ୍ରେ ତ ବହୁତ ସମୟ ଯାଉଥିଲା ତା ବ୍ୟତୀତ ନିଜକୁ ମାନେ ସେଲ୍ଫ ଷ୍ଟଡି ଏତିକି ସମୟ କରିବାକୁ ପଡ଼ୁଥିଲା ପଢ଼ା ସମୟରେ ଏକ୍ଜାମ୍ ଟାଇମ୍ରେ ପିଲାମାନେ ଚାପଗ୍ରସ୍ତ ହୋଇକି ପଢ଼ୁଥାନ୍ତି ସେମିତି କିଛି ଚାପ ଥିଲା କି ନାଇଁ ପଢ଼ିବା ସମୟରେ ତ ଆମେ ପାଠଟାକୁ ବୁଝିକି ପଢ଼ୁଥିଲୁ ସେମିତି କିଛି ଚାପ ନଥିଲା ପରୀକ୍ଷା ଦେବା ପରେ ଫଳକୁ ନେଇକି ଟିକେ ମାନେ ପ୍ରେସର୍ରେ ଥିଲୁ କିନ୍ତୁ ଯେମିତି ଫଳ ଆସିଛି ଆମେ ତାକୁ ଗ୍ରହଣ କରୁଛୁ କିନ୍ତୁ ଆହୁରି ଭଲ ହେଇପାରିବ ବୋଲି ରିଚେକିଂ ବି କରିବି ଆଶା ଅଛି ଭଲ ଆସିବ ମେଟ୍ରିକ ରେଜଲ୍ଟରେ ଝିଅମାନେ ଭଲ ମାର୍କ ରଖୁଛନ୍ତି ପୁଅଙ୍କ ଅପେକ୍ଷା କାରଣ କ'ଣ ସେମିତି କିଛି କାରଣ ନାହିଁ କେଉଁ ବର୍ଷ କ'ଣ ହେଉଛି କିନ୍ତୁ ଆମେ ଯଦି କହିବା ପୂର୍ବରୁ ପୁଅମାନେ ଭଲ ଥିଲେ ଏବେ ଝିଅମାନେ ଭଲ ଲାଗୁଛନ୍ତି ବୋଲେ ଆମେ ଯଦି କହିବା ଝିଅମାନେ ଏବେ ଭଲ ପଡ଼ୁଛନ୍ତି ସେମିତି କିଛି ନାହିଁ କେତେବେଳେ କ'ଣ ହେଉଛି ସମୟ ଅନୁସାରେ ପରିବର୍ତ୍ତନ ହେଉଛି ସମୟ ସହିତ ଆମେ ଯିବାକୁ ପଡ଼ିବ ସାଇନ୍ସ ପଢ଼ିବି କିନ୍ତୁ ମୋତେ ଭବିଷ୍ୟତରେ ଜଣେ ଆଡମିନିଷ୍ଟ୍ରେଟର୍ ହେବାର ସ୍ୱପ୍ନ ରହିଛି ଏବଂ ଦେଶ ପାଇଁ କିଛି କରିବାର
स्वप्न रही सब पिला आशा रही छात्री छात्र आस भल रेजल्ट शुभेच्छा शुभ कामना आसुच्छे केसेंट मार्क रही ना हूँ देवप्रसाद शतपथी 91.5% रही आशा 95% मिला कहीं हिस्ट्री जोग्राफी और इंग्लिश टी खराब हो पढ़ा कम है ना एग्जाम भल ना हिस्ट्री जोग्राफी को वर्षा आरंभ टाइम दे नी से खराब हो गला घोषा घोषी पाठटा जेहतु ठीक से मन रो ना से खराब हो गला मन को मनरे गोटे थाए जो घोषा पाठ आप देखिए मैथ इंग्लीश को छाड़देले अन्य सब सब्जेक्ट को पचर पक एग्जाम टाइम पढ़ू तार के प्रभाव पकाए एग्जाम टाइम सब ना फास्ट जदि हिस्ट्री जोग्राफी टाक कनसीस्टेन्सली मैंने कभर करमित हो न था कि मैथ सैन्स को फास्ट प्रायोरीटी देखिए यहाँ करा भूल होगा सहीटा तुमको भी फास्ट रू सब विषय को सामान भाव टाइम देवा दरकार ना छोट छोट भूल भी मार्क बहुत कमी जा ना मैथ आउ सैंस इंग्लीश आपको भी टाइम दिंतु कि सहित प्रतिदिन हिस्ट्री जोग्राफी कि पढ़ु आटलिस्ट दु तीन पेज भी पढ़िया दरकार ना एग्जाम टाइम को ये घोषा घोषी हो गला से टाइम मन तो रही पार्बन से प्रोब्लम हो मैथ्रे आ 98 संस्कृत भी 98 आसपे ओडिया 89 आउ सैंस 93 आउ इंग्लिश 85 आउ एस एस टी 86 इंग्लिश आज्ञा मैथ्रे आशा था फुल रही बोली सब क्वेश्चन भी ठीक था कौन कमी दिमार कटिगला आगो को प्लस टू साइंस ने भी तापरे नीट पे प्रिपरेशन करके डॉक्टर हो प्लान अच्छे आज्ञा ना ओडिशा रज्ञा आज्ञा भल मार्क आपसाथी शुणु आप मार्क समस्त हिस्ट्री जोग्राफी कहीं कम फास्ट रू हिस्ट्री जोग्राफी जो टाइम देदेव मैथ सैंस जमी टाइम दिखाई ताहले हिस्ट्री जोग्राफी किसी नहीं कितना लास्ट बेले प्रेसर रही हिस्ट्री जोग्राफी तो एत घोषा घोषे हो पार लास्ट टाइम कौन रहा कहीं हिस्ट्री जोग्राफी को सब पचर कहीं फास्ट रू जदि से हिस्ट्री जोग्राफी को लेकिन चलिया मैथ सैंस सागर ताल किसी प्रोब्लेम हम कि लास्ट टाइम प्रेसर रही थो तो प्रोब्लेम हम सब्जेक्ट मोर इंग्लीश 89 मैथ्रे 93 हिस्ट्री जोग्राफी 89 आउ इंग्लीश 89 अच्छे आ एमएलए 91 पे चिंताधारा जे ओडिया सब्जेक्ट जो गुड़ाक नॉर्मल घुसा पाठ ताक पछर पकाया कि शेष मार्क कम दे था सेड़ा तो मार्क उठे सब्जेक्ट से थे मार्क जब आसमें 90+95+ जो मैथ्रे 98 रखुच्छे कि इंग्लीश कमी जा हिस्ट्री जोग्राफी कमी जा एमआईएल कमी जा सैंस अधिका रोचे प्रकृत कारण कौन जो आम पढ़ा कम रोच ना बुझार स्टार्टिंग घोषा घोषी हेल्ले आराम से मार्क रही कॉन्सेप्ट मैथ सैंस तो कॉन्सेप्ट सब बेस आराम से बुझा बुझी गले सर आोषा टाइम अधिक हाँ स्टार्टिंग घोषिले आराम से आगुक तो साइंस ने प्लस टू साइंस नीट प्रिपेरेसन नीट आशा के 95+ ना अधिक सी एच एस सी बोर्ड जी आपश्रम कर 94-95-92 पर प्रेसर ना निश्चित भाव में आज शुणुते छात्र छात्री केत परसेंट मार्क रखी भविष्य को लेकिन से लक्ष्य कौन अच्छे जेहेतु पास आर बढ़ी पुओं अपेक्षा झील मान रेजल्ट भल रही है से जेहेतु भविष्य को लेकिन बर्तमान गोटे आग को बढ़े से नहीं चिंतार और जितक आशा करते आशा टू कि पिला कम रही है और मार्क नहीं कि स्टूडेंट असंतुष्ट अच्छा भुवनेश्वर भिड जर्नालीस्ट निरंजन जतिक्रास्पति प्रतिदिन टीवी।